ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସରରେ ଅବସ୍ଥାରେ ଅଛି। ଆଗକୁ ଆହୁରି ଘନୀଭୂତ ହେଇକି ଆସନ୍ତା 12 ଘଣ୍ଟା ମଧ୍ୟରେ ଡିପ୍ରେସନ ବା ଅବପାତ ରୂପ ନେବା ପାଇଁ ଯାଉଛି, ଯାହାର ପ୍ରଭାବରେ ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ସବୁଠୁ ବଡ଼ କଥା କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଗଭୀର ଅବପାତ ରୂପ ମଧ୍ୟ ନେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଅତ୍ୟଧିକ ବର୍ଷା ଆମ ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିବ। ଯାହାର ପ୍ରଭାବରେ ଅତ୍ୟଧିକ ବର୍ଷା ଆମ ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିବ। କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି ତଳିଆ ଅଞ୍ଚଳମାନଙ୍କରେ। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ ପାହାଡ଼ ଧସିବାର ମଧ୍ୟ ସମ୍ଭାବନା ଅଛି। ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ଆଶଙ୍କା ଅଛି, ଯୋଉଥିପାଇଁ କି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂରେ ଯୋଉଠିକି ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଯାଜପୁର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ ଏବଂ ଗଜପତି, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଗକୁ ଆହୁରି ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ହେବାର ମଧ୍ୟ ସମ୍ଭାବନା ଅଛି, ଯୋଉଥିପାଇଁ କି କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପଟି ଅବପାତ ରୂପ ନେବ ଆଉ କୋଉ ଜିଲ୍ଲାମାନଙ୍କରେ କେତେ ତାଣ୍ଡବ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କ ଜିଲ୍ଲାମାନଙ୍କରେ ବର୍ଷା ହେଉଛି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।